ବନ୍ଧୁ ମୁଁ ବିଶ୍ୱନାଥ ମିଣିଆକା ସ୍ୱାଗତ କରୁଛି ରାୟଗଡ଼ା ବ୍ଲକକୁ। ଆଜି ମୁଁ ଆସି ପହଞ୍ଚି ଯାଇଛି ପାର୍ସାଲରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାର୍ସାଲ ଅଞ୍ଚଳର ଗାଁ ମାନଙ୍କର ହଉଥିବା ସପୁରି ଚାଷ ଏବଂ ତାର ଚାରା ଆଉ ସେଇଟା କୋଉ ଜାଗାରେ ମିଳୁଛି ସେ ଗାଁକୁ ମୁଁ ଯାଉଛି ଆଉ ଚାରାଟା ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ନହେଲେ ଦେଖିପାରୁଥିବେ ଦର୍ଶକ ବନ୍ଧୁ ଏଇଠି ହେଉଛି ଜଙ୍ଗଲ ରାସ୍ତା। ଏଇଠି ହାତୀ ଯାକ ଏଇଠି ଝାଡ଼ା କରୁଛନ୍ତି। ନିରଗୁଣ୍ଡି ଠାରୁ ଏବେ ପାକିରି ଆମେ ଯାଉଛୁ। ରାସ୍ତାରେ ଦେଖିଲୁ ହାତୀ ଯିବା ରାସ୍ତା ଏଇଟା ଝାଡ଼ା କରୁଛନ୍ତି। ଏ ଦେଖିପାରୁଥିବେ ଗୋବରଟା 2-3 ଦିନ ହେଇଥିବ କାହିଁକି ଏପଟକୁ କଦଳୀ ଆଉ ସପୁରି ହଳଦୀ ପ୍ରଚୁର ପରିମାଣରେ ମିଳେ। ଏବେ ବର୍ତ୍ତମାନ ସିଜନ୍ ସରି ଆସୁଛି। ଯାଉଛୁ ଦେଖିବା ପାକିରିରେ ସପୁରି ଚାଷ ହେଇଛି କି ନାହିଁ ଦେଖିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ ପାକିରି ଯିବା ରାସ୍ତାରେ ଗୋଟେ ବଡ଼ ୱାଟରଫଲ୍ ଅଛି, କିନ୍ତୁ ଏଠି ଜଙ୍ଗଲ ଆଉ ଗଛ ଯାକ ରହିଯାଇଛି ସେଇଥିପାଇଁ ବୋଧେ ଲୋକ ଆସୁନାହାନ୍ତି, କିନ୍ତୁ ବହୁତ ସୁନ୍ଦର ଜାଗା। ଦୂରରୁ ସୁଟ୍ କରାଉଛି, ବହୁତ ସୁନ୍ଦର ଲାଗୁଛି। ଲେଫ୍ଟ ସାଇଡ୍ ଗଲେ ପାର୍ସଲରୁ ଆସିଲା ପରେ ନିରଗୁଣ୍ଡି ପଡ଼ିବ। ନିରଗୁଣ୍ଡିରୁ ରାଇଟ୍ ସାଇଡ୍ ଗଲା ବେଳକୁ ପାକିରି ଗଲା ବେଳକୁ ରାସ୍ତାରେ ପଡ଼ୁଛି ୱାଟରଫଲ୍ଟା। ଦେଖିପାରୁଥିବେ ଏଇଟା ଚମ୍ପା ଫୁଲ ଗଛ ଯାକ ପାକିରି ଯିବା ରାସ୍ତାରେ ଏଡ଼େ ବଡ଼ ବଡ଼ ହେଇକିରି ଅଛି। ଏଇଟା ଏଇଟା ପଡ଼ୁଛି ନିରଗୁଣ୍ଡି। ଏଇଠି ବୋର୍ଡ ଲେଖା ହେଇଛି। ମିଥିଙ୍ଗ ଗଛ ମାନେ ପୁରା ଭେରାଇଟି, ଏଟା ମାନେ ମୋଟା ହେଇକି ଅଛି, ପତ୍ର ବି ଅଲଗା ଅଲଗା ଅଛି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଟା ହଉଛି ମିର୍ସିଙ୍ଗା ବୁର୍ସିଙ୍ଗା ଗଛ, ବୃଷଙ୍ଗ ଗଛ। କିନ୍ତୁ ଏଟା ଟିକେ ଭିନ୍ନ ଟାଇପ ର ମତେ ଲାଗୁଛି, ଏଟା ନାହିଁ ବୋଲି ଶୁଙ୍ଗିଲେ ସେମ୍ ଏଟା, କିନ୍ତୁ ଲାଗୁନି, ବହୁତ ମୋଟା ଆକାରରେ ଅଛି। ଏଟା ଗୋଟେ ଆଉ ଗୋଟେ ଭେରାଇଟି ହେଇଥାଇପାରେ। ଏଇ ଚାରା ପାଇଁ ବୋଲି ଆସିଛୁ, ସେ ତାଙ୍କ ପାଖରେ ଅଛି ବୋଲି କହୁଛନ୍ତି। ସିଏ ଏବେ ବୋଧେ କାମରେ ଅଛନ୍ତି, ତାଙ୍କ ଜାଗାକୁ ଯାଉଛୁ, କାମ ଜାଗାକୁ। ଏଇଟା କଡା ହେଇଯାଇଛି ପରା, ଏଇଟା ପୋତି ଦେଇଛନ୍ତି, ଏବେ ଲଗେଇଛନ୍ତି। ନା ନାଇଁ, ନାଇଁ ନାଇଁ, ଏଠି ଚାରା କୁପା ପଡୁଛି। ଦେଖିପାରୁଥିବେ, ଏଇଟା ହଉଛି ସପୁରୀ ଚାରା, ଏଟାକୁ ଲଗାଯାଏ। କାଢି ଦେଇଛନ୍ତି ବୋଧେ। ତାଙ୍କେ ଏଇଟା ସଫା କରୁଛନ୍ତି। ଫୁଲ ପଡୁଛି ମାନେ ଏଇଟା କି ଗଛ? ଜଙ୍ଗଲ ରହିଯାଇଛି, ଯାଇ